ଆପଣମାନେ ଓଡ଼ିଶାର ଖଣି ଦୁର୍ନୀତି କଥା ଲମ୍ବା ଆକାରରେ ଶୁଣିଥିବେ। ଖଣି ଦୁର୍ନୀତି ଆଜି ଓଡ଼ିଶାର ରାଜକୋଷକୁ କେମିତି କରିଦେଇଛି ସେଟା ଆପଣମାନେ ଜାଣିଥିବେ। ତ ଏଇ ଖଣି ଦୁର୍ନୀତି ବିଷୟରେ ଆମେ ଗୋଟିଏ ସ୍ମାରକପତ୍ର ତିଆରି କରିଥିଲୁ, ଯେଉଁ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀକୁ ବି ଦେଇଛୁ, ରାଜ୍ୟପାଳଙ୍କୁ ବି ଦେଇଛୁ, ପ୍ରଧାନମନ୍ତ୍ରୀଙ୍କୁ ଦେଇଛୁ ଏବଂ ପ୍ରେସିଡେଣ୍ଟ ରାଷ୍ଟ୍ରପତିଙ୍କୁ ମଧ୍ୟ ଦେଇଛୁ। ତାର କପି ଆପଣମାନଙ୍କୁ ଆମେ ଦେଇଦେବୁ। ପ୍ରଥମ କଥା ହେଲା ଯେ ଏଇ ଯେଉଁ ପ୍ରଥମ 14 ବର୍ଷରେ ସେ ଯେଉଁ ମାନେ ଯେତେ ଟଙ୍କା କଥା କୁହାଯାଉଛି, 897,443,27,03,800 ଦୁର୍ନୀତି ହୋଇଛି ବୋଲିକରି ଗୋଟେ ହିସାବ କରାଯାଇଛି। ତା ଭିତରୁ ବହୁତ ଜଣଙ୍କର ଜଙ୍ଗଲ ଆଉ ପରିବେଶର ମଞ୍ଜୁରୀ ନାହିଁ, ଯେଉଁ ଖଣି ଖଣି ବାହାର କରିବା ପାଇଁ ଉତ୍ତୋଳନ କରିବା ପାଇଁ ଯାହାକୁ ଦିଆଯାଇଛି, ବହୁତ ଜଣଙ୍କର ପରିବେଶ ଜଙ୍ଗଲ ନାହିଁ, ଜଙ୍ଗଲ ମଞ୍ଜୁରୀ ନାହିଁ। ତାପରେ ପରିବେଶର ମଞ୍ଜୁରୀ ନାହିଁ, ଏମିତି ଭାବରେ ସବୁ କରାହେଇଛି। 192 ଲିଜ୍ ଭିତରୁ 176 ଲିଜ୍ ଜଙ୍ଗଲ ଅଞ୍ଚଳରେ ଅବସ୍ଥିତ ଏବଂ 98 ଲିଜ୍ରେ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ କ୍ଷେତ୍ରର ଅନୁମତି ମଧ୍ୟ ପ୍ରଦାନ କରାଯାଇନାହିଁ। 98 ମଧ୍ୟରୁ 47 ଖଣି ଜଙ୍ଗଲ ମଞ୍ଜୁରୀ ବିନା ଚାଲିଛି। 98 ଲିଜ୍ ମଧ୍ୟରୁ 55 ଖଣି ଏପରି ଭାବରେ ଅବସ୍ଥିତ ଯେ ନଦୀ, ଉପନଦୀ, ନାଳା ଅଞ୍ଚଳରେ ପ୍ରଭାବିତ ହୁଏ ଏବଂ ସେହି ନଦୀଗୁଡ଼ିକର ଲିଜ୍ ସୀମା ମଧ୍ୟ ପ୍ରଭାବିତ ହୋଇଛି। ତ ଗ୍ରାମବାସୀ, ଆଦିବାସୀ, ବନ୍ୟଜନ୍ତୁ ବ୍ୟବହୃତ ଏବଂ ଜଳ ପ୍ରଦୂଷଣକୁ ରୋକିବା ପାଇଁ ଆଇନ ଅନୁଯାୟୀ ଆବଶ୍ୟକତା ଅନୁଯାୟୀ ସେଠାରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଏ ଏବଂ ଏସବୁକୁ ସୁନ୍ଦରଗଡ଼ ଜିଲ୍ଲା କେନ୍ଦୁଝର ଜିଲ୍ଲାରେ ହାତୀ ପ୍ରକଳ୍ପ କରିଡ଼ର, ହାତୀ କରିଡ଼ର ସହିତ 31 ଖଣି ସଂଲଗ୍ନ ରହିଛି। ଏହାଫଳରେ ହାତୀମାନଙ୍କର ଫସଲ ଏବଂ ଅନ୍ୟମାନଙ୍କର ଦ୍ୱାରା ପ୍ରଭାବିତ ହେଉଛି। ଏଇଭଳି ଭାବରେ ବ୍ୟାପକ ଦୁର୍ନୀତି, ଖଣି ଦୁର୍ନୀତି ହୋଇଛି ଏବଂ ସରକାର ତାଙ୍କଠୁ କେବଳ ନ 9,00,000 ତାଙ୍କୁ ପେନାଲ୍ଟି ପକେଇଥିଲେ, ଯେଉଁଟାକି ଏଷ୍ଟିମେଟ୍ କଷ୍ଟରୁ ବହୁତ କମ୍। ତ ଏଭଳି ଭାବରେ ସେସବୁ ଦୁର୍ନୀତି ହୋଇଛି। ଏହି ଦୁର୍ନୀତିକୁ ତଦନ୍ତ କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀ, ତାପରେ ରାଷ୍ଟ୍ରପତି ଏମାନଙ୍କୁ ସବୁ ଲେଖିଛୁ। ମୋର ଆଶା ଏହା ଉପରେ ଆମେ ଏହି ସବୁ କାର୍ଯ୍ୟ ନବୀନ ପଟ୍ଟନାୟକଙ୍କର ଜ୍ଞାତ ସାରରେ, ନବୀନ ପଟ୍ଟନାୟକଙ୍କର ସୁପରଭିଜନରେ ହେଇଛି। ତେଣୁ ନବୀନ ପଟ୍ଟନାୟକ ଏଥିରେ ଡାଇରେକ୍ଟ ସମ୍ପୃକ୍ତ ବୋଲିକରି ଆମେ ଭାବୁଛୁ ଏବଂ ଏହାକୁ ଏକ CBI ତଦନ୍ତ କରାଯାଉ, CBI ତଦନ୍ତ କରାଯାଇ ଏହାର ପ୍ରକୃତ ତଥ୍ୟ ବାହାର କରାଯାଉ ବୋଲି ଦାବି କରିଛୁ। Thank you.